ସନ୍ଧ୍ୟା ହେଇଗଲାଣି। ବାଡ଼ା ବାନ୍ଧିବାକୁ ଆସିଥିଲି, ବାପା ପଳେଇଲେଣି। ଗାଈ ଆମର ଘରକୁ ଯିବ ବୋଲି କ'ଣ ହେଉଛି ଦେଖ, ଖୋଜୁଛି ବାପାଙ୍କୁ ଖୋଜୁଛି, ଡାକୁଛି ବି। କେମିତି ବାୟାଙ୍କ ଭଳିଆ ବୁଲିବ, ଭାରି ଫୁଲେଇ। ଇଏ ଭାରି ଫୁଲେଇ, କାଳି ୟା ନା। ଅନେଇଲା କେମିତି ଅନେଇଲା। ମୁଁ 3 ଥର ଆଇଲାଣି ମୋତେ ମାନେ କେଞ୍ଚିବାକୁ, ମାନେ କହୁଛି ମୁଁ ଡାକୁଛି ତ ତୁ କାହିଁ ଡାକୁନୁ ବାପାଙ୍କୁ ଯିବା ପାଇଁ। ସେଠି ଗୋଟେ ସାଉଣ୍ଡ ହେଲା ତ ଭାବିଲା ସିଏ ବାପା ବୋଧେ ଆଇଲେ, ଏମିତି ଅନଉଛି। ଏଠି ବସିଲେ ସବୁ ଶୁଣାଯିବ, ବସ୍ର ସାଉଣ୍ଡ, ଚଢ଼େଇର ସାଉଣ୍ଡ। ତ ଗରି ବଡ଼ ହବ, ଭଲସେ ବନ୍ଧା ହବ, ସେ ଯେମିତି ବନ୍ଧା ହେଇଛି। ଅନଉଛି କେମିତି, କ'ଣ କେହି ଆସୁନାହାନ୍ତି, କୁଆଡ଼େ ଗଲା, ମନେ ମନେ ବକୁଥିବ ଏଇନା, ଡାକିବ ଏଇନା। କିନ୍ତୁ ଅନେଇଛି ଫୁଲେଇ, କିନ୍ତୁ କାନ ହଉଛି ନା। କାଳି ଆ ଆ ଭଏସ୍ ଜାଣି ଦେଉଛି, ଏନେ ଖାଲି ବାପା ଡାକି ଦେଇଥାନ୍ତା, ଚଟକିନା ବୁଲିକି ଅନେଇଥାନ୍ତା।